যা হো হে প্রভু ମୁଁ ଏତେ ଦିନ ପରେ ଗୋଟେ ସୁନ୍ଦର ଝିଅଟେ ପାଇଛି ମୁଁ ସେଇ ଝିଅଟାକୁ ହିଁ ବାହା ହେବି ଆଲୋ ଆଲୋ ଏଇ ସୁନ୍ଦର ଆଲୋ ମୁଁ ତତେ ତୁ ମୋର ମାଇକିନା ହେଇ ମୁଁ ତ ଭଇତା ଆଲୋ ହେଇ ଲୋକ ଦେଖିଲେ କଣ କହିବେ ଆରେ କେହି ଦେଖିବେନି ଆରେ ମୁଁ ଅଛି ମୋ ଛାତି ଭିତରେ ତୁ କେବଳ ତୁ ମୋ ଭିତରେ କେବଳ ତୁ ଆଲୋ ହେଇ ଆଲୋ ମୁଁ ଏତେ 16 ବର୍ଷ ଝିଅଟାକୁ ମୁଁ ହେଲେ ଏତେ ଦିନ ପରେ ପାଇଛି ତତେ ଆଲୋ କୋଉଠି ଯାଉଛୁ ତୁ ଆଲୋ ସେଥିପାଇଁ ମୁଁ ଆଲୋ ମୋ ଛାତି ଭିତରେ ଟିକେ ଲାଗି ଯା ଆଲୋ ଏଇ ଦେଖ ବାବୁ ବାଡି